ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ମଞ୍ଜୁସା ଗ୍ରାମରେ ଓଡ଼ିଆ ଯୁବକ ପାଠାଗାର ପକ୍ଷରୁ ପାଠାଗାରର ନୃସିଂହ ପାଣିଗ୍ରାହୀ ମୁକ୍ତାକାଶ ରଙ୍ଗମଞ୍ଚଠାରେ 91ତମ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଦୁର୍ଗାପ୍ରସାଦ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଡକ୍ଟର ତିରୁପତି ସାହୁ ମୁଖ୍ୟ ଅତିଥି ରୂପେ ସଭା ମଣ୍ଡନ କରିଥିବା ବେଳେ ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ନୀଳକଣ୍ଠ, ସମ୍ପାଦକ ରବୀନ୍ଦ୍ର କୁମାର ପାଢ଼ୀ, ଉପସଭାପତି ରାଧାକୃଷ୍ଣ ପଟ୍ଟନାୟକ, ନିରଞ୍ଜନ ବେହେରା ପ୍ରମୁଖ ମଞ୍ଚାସୀନ ରହି ଆଜିର ଦିନ ଓଡ଼ିଆ ଜାତି ପାଇଁ ସ୍ମରଣୀୟ ଦିବସ ବୋଲି ମତ ପ୍ରକାଶ କରିଥିଲେ। ବିଚ୍ଛିନ୍ନାଞ୍ଚଳର ଏକ ବିଶିଷ୍ଟ ସ୍ଥାନ ହେଉଛି ମଞ୍ଜୁସା। ମଞ୍ଜୁସାରେ ଅବସ୍ଥିତ ଏହି ଓଡ଼ିଆ ଯୁବକ ପାଠାଗାର ତା'ର ସଂସ୍କୃତି ପରମ୍ପରାକୁ ବର୍ତ୍ତମାନ ସୁଦ୍ଧା ବଜାୟ ରଖିଥିବାରୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି ଅବସରରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ପୁରସ୍କାର ପ୍ରଦାନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ସନ୍ତୋଷ କୁମାର ମହାନ୍ତି, ଜୟରାମ ମାଳି, ଶ୍ରୀନିବାସ ପାଢ଼ୀ, ସୀମାଞ୍ଚଳପତି ପ୍ରଦୋଷ ତ୍ରିପାଠୀ, ଯୁଗ୍ମ ସମ୍ପାଦକ ନିରଞ୍ଜନ ବେହେରା, ସାଂସ୍କୃତିକ ସମ୍ପାଦକ ନାଲା ନୀଳକଣ୍ଠ, ପରମେଶ୍ୱର ବେହେରା, ପ୍ରତାପ ସାହୁ, ଜଗନ୍ନାଥ ମହାରଣା, କିଶୋର ଗୌଡ଼ ଅଂଶଗ୍ରହଣ କରି ପରିଚାଳନାରେ ସହଯୋଗ କରିଥିଲେ। ଗଜପତିରୁ ସନ୍ତୋଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।